ଏଠି ଦେଖିପାରୁଥିବେ ସାଙ୍ଗମାନେ ସବୁ ଆସିଛନ୍ତି ଆଜି ଗୋଟେ ଫିଷ୍ଟ ହେବାର ଅଛି ସେଥିପାଇଁ ପୁରା ଅଲ୍ ସାଙ୍ଗ ପୁରା ଯେତିକି ସବୁ ଆମ କ୍ଲାସମେଟ୍ ଛୁଆ ସମସ୍ତେ ଆସିଛନ୍ତି ଆଜି ଫିଷ୍ଟ କରିବା ଯାଇକି ସମୁଦ୍ରରେ। ନମସ୍କାର ଭାଇ ଭଉଣୀ, ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ହେଉଛି ଚନ୍ଦନ। ଆଜିର ବ୍ଲଗ ଚାଲ ଷ୍ଟାର୍ଟ କରିଦେବା। ଆଜି ପୁରା ବ୍ଲଗଟା ଆଜି ପୁରା ମଜାଦାର ଅଛି। ଆଜି ପୁରା ସବୁ ଯେତିକି ସବୁ କ୍ଲାସମେଟ୍ ଛୁଆ ସବୁ ମିଶିକି ଆଜି ପୁରା ଫିଷ୍ଟ ହେବାର ଅଛି। ପୁରା ଭିଡ଼ିଓ ଆଜି ପୁରା ମଜାଦାର ଅଛି, ଟୋଟାଲ ଜମା ସ୍କିପ୍ କରିନି। ଯିଏ ଯୋଉଠି ପାଠ ପଢୁଥିଲେ କିଏ କୋଉଠି ବାହାରେ ଥିଲେ, ଆଜି ପୁରା ସମସ୍ତେ ଗୋଟେ ଏକା ଜାଗା ହେଇକି ଏବେ ଯିବା ସମୁଦ୍ରକୁ ଫିଷ୍ଟ କରିବା ପାଇଁ। ତାହେଲେ ଦେଖିପାରୁଛି ଏଠି ପୁରା ଅଲ୍ ସାଙ୍ଗ ଆସିଯାଇଛନ୍ତି ଏଠି ଫାଇନାଲି। ମାନେ ଏବେ ଚାଲିଛି ଚିକେନ ଦୋକାନ ପାଖରେ, ଚିକେନ ଅଲରେଡି ନେଇ ସାରିଲେଣି। ଆମର କେତେ କିଲୋ ଚିକେନ ଯାଇଛି? 4.5 କିଲୋ ଅଲରେଡି ଯାଇଛି। ଆଉ ଟୋଟାଲ ଆମ ଛୁଆ କେତେ ଜଣ? ରଶ୍ମି ଛୁଆ କେତେ ଜଣ? ଆମର ଟୋଟାଲ ଛୁଆ ଆମର 10 ଜଣ। 10 ଜଣ ଆଜି ପୁରା ଭିଡ଼ିଓ ପୁରା ବିଶ୍ୱାସ କରେ, ଆଜି ପୁରା ମଜାଦାର। ଚାଲ ଏବେ ବାହାରି ଯାଇକି ସମୁଦ୍ରକୁ। ସେଠି ପୁରା କେତେଟା ଗାଡ଼ି? ଗୋଟେ ଦୁଇଟା ତିନିଟା, ତିନିଟା ଗାଡ଼ିର 9 ଜଣ ହେଇଯିବ ରଶ୍ମି। ହଉ ଗରିବ, ହଉ ଯାଅ ରଶ୍ମି, ସବୁ ଦିନିକି ଆସିବ, ଯାଅ ଲଣ୍ଡା ଯା। ରଶ୍ମି ଏବେ କୋଉଠି ଯିବୁ ଶୁଣୁ? ହଁ ରଶ୍ମି କଣ କଣ ଆଣିବୁ ମନେ ଅଛି ନା? ଗ୍ରାଇଣ୍ଡିଂ କରିଦେବୁ ପଥର ଗ୍ଲାସ ସାରିକା। ହଁ ଅନଣ୍ଡା ଯାଉନୁ। ହ୍ୟାଲୋ, ଫାଇନାଲି ଆସିକି ପହଞ୍ଚିଗଲେ ଫିଷ୍ଟ ଜାଗାରେ। ଏଇ ଏଇ ଜାଗାର ଫିଷ୍ଟ ହେବ ରାଜେଶ। ହଁ ଅଛି ନା, ଦେଖିପାରୁଥିବେ ସମୁଦ୍ର ପାଖରେ, ଏଇ ସମୁଦ୍ର ମହେଶ୍ୱର। କେମିତି ଲାଗୁଛି ଆଜି? ଓକେ ନା, ଆଉ ବାପୁ ତାର ପ୍ୟାଣ୍ଟ ମ୍ୟାଣ୍ଟ ଖୋଲିଲାଣି ହାଫ୍ ପ୍ୟାଣ୍ଟରେ। ଆଉ ଏବେ ଦେଖିପାରୁଥିବେ ପ୍ଲେସ୍ଟା କେମିତି, ସମୁଦ୍ର ପାଖରେ ଫିଷ୍ଟ, ପାଣି ଏତେ ଯାଏଁ ଆସିନି, ଭିତରକୁ ଯାଇଛି ଏଇ ସମୁଦ୍ର ଖାଲି ପାଣି ନା। ଏଇଠି ଫିଷ୍ଟ ହବ ନୀର, ତାର ସାହାଯ୍ୟ ଆଜି ସବୁ ଯେତିକି କାମ ନୀର କରିବ। ସବୁ ଇଟାମିଟା ବୋଇକି ଧିନି ଆଇଲାଣି ପୁରା, କୋଉଠି ସବୁ ପଡ଼ିଛି। ଚାଲ ଯାଇକି ସାଉଣ୍ଡିଆ ଯିଏ ଆଗରୁ ଫିଷ୍ଟ କରି ଯାଇଛନ୍ତି କୋଉଠି ସବୁ ଦେଖିପାରୁଥିବେ। ଏଇପଟେ ସବୁ ଏଇ ଜାଗାରେ ସବୁବେଳେ ଫିଷ୍ଟ ହୁଏ। ହଁ ସେଇଟା ହବ ମହେଶ୍ୱର, ଠିକ ସବୁ ଫିଷ୍ଟ ତ ଏଇଠି କରନ୍ତି। ଆଉ ଏଇ ଇଟା ପୁରା ସଫିସିଏଣ୍ଟ ବୁଦେ ନୀର। ଓହୋ ସବୁ ଫିଷ୍ଟ କରନ୍ତି ନା। ପାଣି ବାଲ୍ଟି ଆଣି ବେ, ଚିକେନ ନେଇକି ସେଠି ଧୋଇଦେବା ନା, ତାପରେ ବାଲ୍ଟିର ପାଣି ଧିନିକି ପଳେଇ ଆସିବା। ମଣ୍ଟୁଆରି ଆସୁଛନ୍ତି, ହଁ ତାହେଲେ ଆମେ ଅଧେ କାମ ଚାଲ ସାରିଦେବା। ଚାଉଳ ଆସିଛି, ବିରିୟାନୀ ଚାଉଳ ଟିକେ ଖୋଳିଦେ, ଟିକେ ଖୋଳିଦେ, ଆସୁନୁ ଯିବା ଚାଲ। ଫିଷ୍ଟ ଜାଣିଥିବ ଗାତ ଖୋଳିବା ପାଇଁ ଦରକାର ଗୋଟେ ଶାବୁଳ। ଶାବୁଳ ତ ଆମେ ଆଣିନେ, ଏଇ ଯେ ପାଖ ପାଖରେ ଅଛି ଘର ଅଛି ଦୁଇ ତିନିଟା ଘର, ତାଙ୍କର ଘରୁ ଏବେ ମାଗିବା ପାଇଁ ଯାଉଛେ। ସବୁବେଳେ ଯେତେବେଳେ ଆମେ ଆସୁ ପାଣି ଆଣିବା ପାଇଁ ଶାବୁଳ ଦିଅନ୍ତି ସେମାନେ, ଦେଖିବା ଆଜି ଦେଉଛନ୍ତି ନାହିଁ, ଅଛନ୍ତି ନା କେହି ଘର। ଏବେ ଆସି ଯାଉଛେ ଆମେ ସେଠି ସବୁ, ସେଠି ସବୁ ଯାଇକି ଚିକେନ ଧୋଇଦେବା। ଆଉ ଏବେ ଚିକେନଟା ଆଣୁନୁ କିଏ ଚନ୍ଦନ? ଅଣା ହେଇଛି ନା ଚିକେନ ଫିକେନ ସବୁ ଆଇଛି, ଚାଉଳ ବି ଆଇଛି, ସବୁ ଧୋଇ ଧୁଆଇକି ପାଣି ନେଇକି ଏକାଥରେ ପଳେଇଯିବା। ଦେଖା ଯାଉଛେ ସେଇ ଘରକୁ। ଚନ୍ଦନ ପାଣି ବାହାରିନି ଏଠି, ପାଣି ସଲ୍ଟ ହଉନି, ସମୁଦ୍ର ପାଖିଆ ପାଣି ଖରାଦିନିଆ। ହଁ ଆଉ କଣ ଏଠି କିନ୍ତୁ ସଫିସିଏଣ୍ଟ ପାଣି, ସବୁ ସଫିସିଏଣ୍ଟ ପାଣି, ଏଠି ସମୁଦ୍ର ପାଖିଆ ନା ସେଇଥିପାଇଁ ସଫିସିଏଣ୍ଟ ପାଣି। ଚାଲ ସବୁ ଧୁଆଧୁଇ କରିଦେବା। ପିସ୍ ବଡ଼ ବଡ଼ ହେଇଛି, ଠିକ ଅଛି ନା?
ଯେଟା ଟିକେ ଲାଗିଛି ସେଟା ଛିଡ଼େଇ ଦେଉଛନ୍ତି ନା ଯିବା ଭାଙ୍ଗ ନୁହେଁ ବଡ଼ ଗୋଟେ ସବୁ ଠିକ୍ ଅଛି ଭଲ ଅଛି ଟାଇମ୍ ହେଲାଣି 12:43 ଆମେ ଗୋଟେ ହେଇଥିଲାଣି ଆମେ କେତେବେଳେ ଆଜି ରୋଷେଇ କରି ଖାଇବା ତୁ ଏତେ ସମୟ ଯେ ଲେଟ୍ କଲୁ ଜିନିଷ କଥା ନୁହେଁ ମଣ୍ଟୁ ଏତେ ସମୟ ଲାଗିବ କ'ଣ ମାନେ କାମ ପ୍ରବଳ ଥିଲା ଆଉ ଅଛି ନା ମଣ୍ଟୁ ଏ କିଶୋର ଭାସ୍କର କହିଥିଲା ଖାଇ ଆଣୁଛୁ ନା ଆଣୁଛୁ ନା ମଣ୍ଟୁ ଭଳିଆ କି ହବ ଏ ବଢ଼ିଆ କ'ଣ ତମର ଏତେ ଲେଟ୍ ହେଲା କାହିଁକି ବୁଝିପାରିଲିନି ହଁ ସେଟା କ'ଣ ଅଛି କ'ଣ ଅଛି ନା କାଠ ନା ତୁ ଏତେ ଲେଟ୍ ହବ ରା ତୁ ସବୁ ଜିନିଷ ହରିକା ସବୁ ଥିଲା ବୋଧେ ଆଜି ପୁରା ଚଷମାରେ ସ୍ମାଲ୍ ଲାଗୁଛି ଟୁଟୁ ନା ରୁ ଲେଟ୍ ହେଲା ବହୁତ ଲେଟ୍ ଏତେ ଲେଟ୍ କାହିଁକି ମଣ୍ଟୁ ଏତେ ଗୋଟେ ତମ୍ବୁଟେ ନାହିଁ ହଁ ବଢ଼ିଆ ଧର ଧର ଏବେ ତମ୍ବୁ ଖଞ୍ଚା ଷ୍ଟାର୍ଟ ହେଇଯିବ ଏବେ ପୁରା ରୋଷେଇ କାମ ଷ୍ଟାର୍ଟ ହେଇଯିବ ଫାଇନାଲି କେତେ ଗୋଟେ ତମ୍ବୁଟେ ଆଣିଛନ୍ତି ରଶ୍ମି ବୁଝି ହେଉ ନାହିଁ ବାହାଘର ଶହେ ଫୁଟ ତମ୍ବୁ ଆଣିଛି ବୋଧେ ହଁ କ'ଣ ଫାଇନାଲ ଏବେ ରୋଷେଇ କାମ ଫାଷ୍ଟ ପାମ୍ପୁଡ଼ କାହିଁ ଛଣାହଉଛି ଯାଇ ପଚାରେ ଚନ୍ଦ୍ର ଫାଷ୍ଟ ପାମ୍ପୁଡ଼ କାହିଁ ଛଣାହଉଛି ରୋଷେଇ କରିବା କଥା ନା ଏତେ ଲେଟ୍ ହେଲାଣି ଚନ୍ଦ୍ର ହଁ ତଥାପି ଟିକେ ଷ୍ଟାର୍ଟ ଭାବି ନେବେ ହଉ ତେଲ ଗରମ ହେଇନି ଚନ୍ଦ୍ର ବାପୁ ତାର ପାମ୍ପୁଡ଼ ମାଗୁଛନ୍ତି ହଁ ତମ ଠିକ ଚୁଲି ଜଳୁଛୁ ନା ଆଉ ସୋନିଆ ସୋନିଆ ଆସିଛି ତାଙ୍କର ଆଜି ସୋନିଆଙ୍କର ଆଜି ବି ଅଛି ତାଙ୍କ ଘରେ ଆଜି କ'ଣ କର ସୋନିଆ ତମର ଛାତ ପଡ଼ୁଛି ତଥା ଫାଇନାଲି ଚିକେନ ପୁରା ମସଲା ରେଡି ହେଇଗଲାଣି ଚନ୍ଦ୍ର କେତେ ସମୟ ଲାଗିଲା ମସଲା କରିବା ପାଇଁ ପନ୍ଦର ବିଶ ମିନିଟ ଲାଗିଲା କ'ଣ କେମିତି କେତେ ମିନିଟ ଲାଗିଲା 20 ମିନିଟ ତୋ ସହିତ କିଏ ସହଯୋଗ ଦେଇଛନ୍ତି ରୋଷେଇ କରିବା କିଏ ଏଇ ତୁ ଦେଇନୁ ନାରାୟଣ ଦେଇଛି ଆଉ ରଶ୍ମି ଆଜି କେମିତି ଲାଗୁଛି ବହୁତ ଦିନ ପରେ ଏବେ ଆମ ସାଙ୍ଗଙ୍କ ସହିତ ଭେଟ ହେଇଛୁ ରାଇଟ୍ ଆଉ ଏ ଫିଷ୍ଟ ଆୟୋଜନ ସମସ୍ତେ ମିଶିକି କରିଛୁ ବହୁତ ଭଲ ଲାଗୁଛି ଆଜି ଆଉ କଣ କହିବି କହୁଛନ୍ତି ଆଉ କଣ କହିବି ଆଜି ମାନେ ଏତେଦିନ ପରେ ଯେ ଏତେ ପରେ ସ୍କୁଲ ଫ୍ରେଣ୍ଡ ମାନେ ସ୍କୁଲ ର ମଜା ମସ୍ତି ବହୁତ ଖୁସି ଲାଗୁଛି ଆଣେ ହାପି ଚିକେନ 10 କେଜି ଆଣିଛୁ ଭାବିଥିଲୁ ମେନ କାରଣ ଯେ ସମୁଦ୍ର କୂଳରେ ଯେ ଚିକେନ ଫିସ୍ ଟା କରିବାର ସେଟା କେମିତିକା ମଜା ଦେଖନ୍ତୁ ସମୁଦ୍ର ଆମଠୁ ଏଇଠୁ ଗୋଟେ 2 କିଲୋମିଟର ଘର ପାଖରେ ଆସନ୍ତୁ ଏଇଟା ଯେ ମଣ୍ଟୁ କହିଲେ ମତେ ବହୁତ ଭଲ ଲାଗିଲା ଆଉ ଚାଲ ଦେଖନ୍ତୁ ମଝିର କେମିତି ଲାଗୁଛି ଭଲ ଲାଗୁଛି ନା ଚନ୍ଦନ ତମ ମୋବାଇଲ ନିଅ ଫୁଲ ସପୋର୍ଟ ଅଛି ହଁ ଫୁଲ ସପୋର୍ଟ ନା ଭାଇ ଯେ ସବସ୍କ୍ରାଇବ ଅଛ ପଳେଇ ଆସିବ ଏଇ 28 ଆଡ଼ିଆ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନଣ୍ଡା ଆଉ ଆଜି କଣ ଆଜି କେମିତି ଲାଗୁଛି ତମକୁ କହିବାକୁ ନାହିଁ ବ୍ୟୁଟିଫୁଲ ନାରୁ ଏବେ ଚିକେନ ପକଉଛି ଚନ୍ଦନ ଯାହା ହଉ ମାନେ ରୋଷେଇ କାମରେ ପୁରା ବହୁତ ହେଲ୍ପ କରୁଛନ୍ତି ତାଙ୍କର ଚାଉମିନ ଦୋକାନ ଅଛି ସେ କରନ୍ତିନି ଭାତ ହେଇନି ଚନ୍ଦନ ଭାତଟା କେତେ ସମୟ ଭିତରେ ହେଇଯିବ ପନିର କୁପ୍ତ ଗୋଟେ ହେଲାନି 5 ମିନିଟ ବି ନା କିଏ ଆଣିବ ଜମାଟୋ ଅର୍ଡର କରୁଛ ନା କଣ ମସରୁମ୍ ସାକ୍ଷର
ଲୁଣ କମ ପକା ଇଏ କୁଳେଇବନି ଦଶ କିଲୋ ନା ଇଏ ଦଶ କିଲୋ କୁଳେଇବନି କୁଳେଇବନି ଦଶ କିଲୋ କୁଳେଇବନି କୁଳେଇବନି କାହିଁକି ଦଶ ଜଣ ଦଶ କିଲୋ କୁଳେଇବନି କିଲେ କିଲେ ବି ଜଣେ ଜଣେ କିଲେ କିଲେ ଖାଇଦେବେ ମଣ୍ଡୁ ଇଏ ନଣ୍ଡା କଣ କହୁଛି Nota is telling what? So naughty boy. Nota is completely naughty boy. Oh. Paka paka, mochar jala paka. କିଛି ସ୍କୁଲ ଭିତ୍ତି କହିବି ହଁ କଣ କହିବି ୟେସ୍ ମୁଁ ମନେ ପଡୁଛି ଭାସ୍କରକୁ ବବୁଲା ଛାତିକି ବାଡ଼େଇଥିଲା ସେ ଯୁଗ ଚାଲି ଯାଇଛି ନା ସେ ଯୁଗ ଚାଲି ଯାଇଛି ଯେହେତୁ ବବୁଲା ଥିଲା ଆମର କାହାର ନା ଆମର ହେଡ଼ମାଷ୍ଟରଙ୍କର ପୁଅ ଥିଲା ବବୁଲା ହଉଛି ଏଇ ତଥାପି କେତେ ମୁଟା କେତେ କେଜି ହବ ବବୁଲା ମିନିମମ୍ଟା ଗୋଟେ କ୍ୱିଣ୍ଟାଲ ହବ ଗୋଟେ କ୍ୱିଣ୍ଟାଲ ହେଇଯିବ ନା ହିସାବ କଲେ ତ ଦେଢ଼ କ୍ୱିଣ୍ଟାଲ କିନ୍ତୁ ଯେହେତୁ ସେ ଗୋଟେ କ୍ୱିଣ୍ଟାଲ ଥିଲା ବାଡ଼େଇଲା ଭାସ୍କର ବିଦା ବାଡ଼େଇ ସେ ଛୁଆଟା କାହିଁ ଯାହାକୁ ବାଡ଼େଇଥିଲେ ସେ ଛୁଆଟା କାହିଁ ମାଲପାଲ ସେ ଆଜି ଆସିଛି ନା ଆସିଛି ଆସିଛି ନା ହଉ ସେ ଦେଖନ୍ତୁ ଭିଡିଓ ଦେଖନ୍ତୁ ଦେଖିନେବେ ମଣ୍ଟୁ ମତେ ଚିହ୍ନା ପରିଚୟ କରିଦେବୁ ସେ ଛୁଆଟା କିଏ ହେଲା ନିଶ୍ଚିତ ବଢିଆ ବଢିଆ ହଁ ଚାଲ କଣ ଏମିତି ଡେଙ୍ଗା ଡେଙ୍ଗା ଅଛି ବାଲ୍ଟି ନେଇକି ଚାଲ ସମସ୍ତେ ନୁହେଁ ଦି ଜଣ ଚାଲ ଜଣେ ପାଣି ମୁଡିବ ଚାଲ ସବୁ ରୋଷେଇ ବାସ ସରିଯାଇଛି ଏବେ ଖାଇବା ପାଇଁ ସବୁ ପ୍ରସ୍ତୁତ ହେଇଗଲାଣି ରଶ୍ମି ଆଜି କେମିତି ଫିଲିଂ ଲାଗୁଛି ବହୁତ ଭଲ ଲାଗୁଛି ଫିଲିଂ ଆଉ ଖାଇବା ଆଜି ମଟନ ତ ହେଇପାରିଲାନି କିନ୍ତୁ ତଥାପି ଆମେ ଚିକେନ ଆଣି କରିଛୁ କରିଛୁ ଚିକେନ ସେତିକ ଆଇଟମ ଗୋଟେ ହାଲକାଟେ ହେଇଛି ଯାହା ଦେଖାଯିବ ଫାଇନାଲ ସେମାନେ ପାଣି ଆଣି ରୋଷେଇ ଆମର ଚନ୍ଦନ ଆଜି କିନ୍ତୁ ବିଶ୍ୱାସ କର ଭାଇ ଯାହା ଖର୍ଚ୍ଚ କର ରୋଷେଇଟା ଆଜି ହେଇଛି ମିଷ୍ଟର ଚନ୍ଦନ ପାଇଁ ଆଜି ସବୁ ରୋଷେଇ କରୁଛନ୍ତି ଭାତ କରୁଛନ୍ତି ପାମ୍ପୁଡ଼ କରୁଛନ୍ତି ସାଲାଡ଼ କରୁଛନ୍ତି ଆଉ କଣ ଚିକେନ କରୁଛନ୍ତି ମିସ୍ ଭେଜ୍ ବି କରୁଛନ୍ତି ସବୁ ରୋଷେଇ କରୁଛନ୍ତି ଆମର ଚନ୍ଦନ ଚନ୍ଦନ ଆଜି ତମ ରୋଷେଇଟା କଂଗ୍ରାଚୁଲେସନ ଖାଇବା ପିଇବା ଷ୍ଟାର୍ଟ ହେଇଯିବ ସବୁ ପାଣି ଆଣିବା ପାଇଁ ଏବେ ଯାଇଛନ୍ତି ସେପଟେ ଆଗରେ ଯାଉଛନ୍ତି ଦେଖିପାରୁଥିବେ ଏବେ ଯାଇଛନ୍ତି ପାଣି ଆଣିବା ପାଇଁ ଏବେ ଖାଇବା ଷ୍ଟାର୍ଟ ହେଇଯିବ ନାରୁ ଚାଲୁ ହଉ ଚାଲ ଏବେ ଖାଇବା ପିଇବା ଷ୍ଟାର୍ଟ କରିଦେବା ପୁରା କେତେଟା ଟାଇମ ହେଲାଣି ତିନିଟା ପାଞ୍ଚ ବେଶୀ ହେଇନି ମାତ୍ର ତିନିଟା ହେଲାଣି ଦେଖିବା ଟାଇମ ଆରମ୍ଭ ଟାଇମ ଦେଖ ତିନିଟା ଛଅ ଏବେ ହେଲା ହେଲା ଚାଲ ଭାବୁ ଏଇ ଫଟୋ ଉଠା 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 ଭଲସେ ଉଠା ମନ୍ଦିରା ଚାଲୁ
ଭାଇ ଏଠିକି ଆସ ନାଚ ଟିକେ ହଁ ଭାଇ ଆମେ ଡ୍ୟାନ୍ସର ହଁ ନା ଏବେ ପାଣି ଆସିଗଲା କରିବୁ ନା ସବୁ ନୀଳ ନାଚ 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 ହଁ ଟୁଟିଆ ଠିକ ଧନୀ ମୋବାଇଲ ଭାଉଜ କହୁଛନ୍ତି ଏତେ ସମୟ କଣ କରୁଛନ୍ତି ମୁଁ ଆଉ କଣ କରିବି ରାଜେଶ ନାୟକ ମତେ ଗୋଟେ କଥା କୁହ ଛାଡ଼ ସେ କଥା ଠିକ ଅଛି ଆଉ ଖାଇବା ପରେ କମ୍ପ୍ଲିଟ ହେଇଗଲାଣି ଅଲରେଡି କଢ଼ାରେ ଦେଖିପାରୁଛି ଚିକେନ ଆଉ ନାହିଁ ସବୁ ଖାଇଛନ୍ତି ଚିକେନ ଖାଇଛନ୍ତି ରାଜେଶ ତଥାପି ଅଧିକିଲ ପାଖ ବି ଖାଇଛୁ କୋଳା ବି ଲଗେଇ ଦେଇଛ ପ୍ଲେଟ ର ଖାଉଛ ନା ଚିକେନ ତମକୁ ଖାଇଛି ଦେଖିବା ପୁରା ଖାଇବା ଅଲରେଡି ଶୋଇଲା ଚିକେନ ରାଜେଶ ଚିକେନ ଖୋଳିଲାନି
ଆଜି ପୁରା ଚାନ୍ଦା ହବ, ଆଜି ଘରେ ଘରେ ଚାନ୍ଦା ହବ। ଆମ ସାଙ୍ଗ ଛୁଆକୁ କେମିତି ଦେଖ ପ୍ରାଙ୍କ କରୁଛନ୍ତି, ଦେଖ ରଶ୍ମି କେମିତି କ'ଣ କହିବେ ଆମ ସାଙ୍ଗ ଛୁଆକୁ, ଦେଖ କେତେ ଯାଏଁ ରିସିଭ ଉଠଉନି ନା, ସେ କ'ଣ ଗଧ ନା କ'ଣ। ମୁଁ ପଚାଶ ଦେଇପାରିବିନି ବାପୁ, ସରି ସରି ବାପୁ, ମୁଁ ଦେଇପାରିବି ମୋର ଦେଇପାରିବିନି, ମଣ୍ଟୁ ମଣ୍ଟୁ ଦବ 150 ଟଙ୍କା, ଟୁଟୁ ଦବ 50 ଟଙ୍କା। ଏଇ ଛୁଆଟା ଆମର ଯେ ନଣ୍ଡା ନଣ୍ଡା, ଆଉ ଏତେ ସମୟ ଖାଇବା ଲେଟ୍ କ'ଣ ପାଇଁ ହେଉଛି, କ'ଣ ଆଜି ବିରିୟାନୀ ହେଇଛି ନା, କ'ଣ ବିରିୟାନୀ ନାଇଁ ପାଣି ସରିବା ସାଥି ପିଦେ, ମୁହଁ ଲଗା ନା, ମୁହଁ ଲଗା ନା, ଖାଇଛେ କେମିତି ଲାଗୁଛି, ପାଣି ଆଣିଛୁ ନା ତାକୁ ଟିକେ ଦେ, ଛାତ ପାଖ ଗୋଟେ ଅଲଗା କଥା, ଆମ ଘର ଗୋଟେ ମଇଁଷ ତ ଉଠେଲା ବଢିଆ ଖାଲି ଟୁଟୁ ଗାଧେଇଛି, ନାରୁ ଗାଧେଇଛି, ରାଜେଶ ନାୟକ କାଲିଠୁ ସକାଳୁଠୁ ଗାଧେଇଲାଣି ଭୁରୁ ଭୁରୁ, ଦେହ ହାତ କେରେ ଫାଇନାଲି ପୁରା ଖାଇବା ପିଇବା ସରିଯାଇଛି, ଏବେ ସବୁ ଧୁଆ ଧୁଇ କାମରେ ସବୁ ବ୍ୟସ୍ତ ରହିଛନ୍ତି, କିଏ କ'ଣ ଧୋଇଏ କିଏ ମାନୁନାହାନ୍ତି, ଏମାନେ ଧୁଆ ଧୁଇ ପାଇଁ କିଏ କ'ଣ କରିବେ ସେଇଟା ଭାବିବା ନାହାନ୍ତି, କିଏ ଧୋଇବେ, ଇଏ କହୁଛି ମୁଁ ଧୋଇବି, ସେ କହୁଛି ମୁଁ ଧୋଇବିନି, ଏମିତି ଚାଲିଛି ଦେଖାଯାଉ। ରାଜେଶ ନେଇକି ଚାଲୁନୁ, ମୁଁ ଧୋଇବିନି, ଚାଲ ଆଉ କଣ ରହିଲା ଦେଖ, ଚାଲ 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 ଧୁଆ ଧୁଇ ଯିବେ ଏବେ ସବୁ ଖେଳି ସନ୍ୟା ଯେ ଖେଳିବାନି, ମୁଁ ଏବେ ମୁଁ ଏବେ ଚାନ୍ସ ପାଇଁ ଦେଶ ଏବେ ଘରକୁ ଦଉଛନ୍ତି ସବୁ ଭାତ ହାରିକେ, କେତେ ଥିଲା କି ରାଜେଶ କେତେ ଥିଲା, ରାଜେଶ ତଥା ଆହୁରି ଦଶ ଜଣ ଦୁଇ ଜଣ ଚାରି ଜଣ ହୁଅନ୍ତୁ ଖାଇଥାନ୍ତେ ନା, ପାଞ୍ଚ ଜଣ ନା, ଧୁଆଧୁଇ କାର୍ଯ୍ୟକ୍ରମ ଚାଲିଛି ସବୁଠି, କିନ୍ତୁ ବିଶ୍ୱାସ କର ଆଜି କାମ ଭିତରେ କରିଛି ଆମର ଚନ୍ଦନ କରିଛି, ଚନ୍ଦନ ମହିଷର ନୀରବ ଆଜି ବହୁତ କାମ କରୁଛନ୍ତି, ଖାଲି ବସି ବସିଆ କାମ ତାଙ୍କର, ଭଲ କାମ ଚାଲିଛି, ଟୁଟୁ ସବୁ ଧୋଇକି ପାଣି ମୁଁ କରୁଛି, ତମେ ଟୁଟୁ କ'ଣ କରୁଛ କିଛି କରୁନ, କରେ ରାଇଟ ସନିଆ ହଉଛି ପ୍ରଡ୍ୟୁସର, ସେ ଠିଆ ହେଇଛି ଦେଖ, ଏଇ କଣ ଫିସ୍ ଟାଇମ ତୁ ଫାଷ୍ଟ କାହାକୁ କଲ୍ କରିଥିଲୁ, ସେ ଶୋଇଥିଲା ବଢିଆ ନା, ରଶ୍ମି କାଲି ନାଇଟ ଫିଲ୍ମ ଦେଖୁଥିଲା ନା ସେଇଥିପାଇଁ ଟିକେ ଲେଟ୍ ହେଲା ତାର, ପାଣି ପିଅ ପାଣି ପିଅ ସମସ୍ତେ, ନଣ୍ଡା ଆଉ କେତେ ଚିକେନ ଖାଇଛ, ତୁ ଆଜି ଲାଷ୍ଟ ଯାଇ ଖାଉଥିଲୁ, ସନିଆ ତ ସେ ଆଜି ଖାଇଦେଇଛି ଅଧିକିଲେ, ସେ ଗନେ ଯାଇ ଖାଇବ
ଏଇଟା କିନ୍ତୁ ବଢ଼ିଆ ଛାତ ପଡ଼ିଲା ତଥାପି ଆଇଛି ଯାହା କର ଶନିଆର ଛାତ ପଡ଼ିଛି ତଥାପି ଆଇଛି ମହୀଶୂର ବ୍ରତର ସିଏ ବି ଆଇଛି ମୁଁ ଧନ ନେଇଛି ନା ହଁ ମୁଁ କିଣିଛି ଆଜି କିନ୍ତୁ ବହୁତ ସମସ୍ତେ କାମ କରୁଛନ୍ତି ହଁ ନଣ୍ଡା ଏକ ନମ୍ବର କାମ କିଏ ରାଜେଶ ନା ଓ ରାଜେଶ ଦେଖ ରାଜେଶ ଭଳିଆ କାମ ଏ ଦୁନିଆରେ କେହି କରିପାରିବେ ଦେଖ ରାଜେଶ ନାଇଁ ପୁରା ଆଜି ଚିକମିକ କରିଦବ କାହା କଥା ନୀଲ ତମର ନା ହୀରା କରିକି ଦବ ସିଏ ହୀରା କରିକି ଦବ ଆମ୍ବ କଷି ଦେଖିପାରୁଥିବ ଆମ୍ବ ଆମ୍ବ ଗାଁ ବିଶ୍ୱାସ କର ଆଜି ବେ ରଶ୍ମି ଏଇ ଯେ ଏତେ ବଡ ଜଙ୍ଗଲରେ କଣ କଣ ସବୁ ଗଛ ଅଛି ଏଠି ଭାଇ ଆମ୍ବ ଗଛ ତ ଅଛି ସେଟା ଅଲଗା କଥା କିନ୍ତୁ ଭ୍ୟୁଜ୍ 50 ଖଣ୍ଡେ ଯିବ କି ନାହିଁ ମୋ ସାଙ୍ଗ କିନ୍ତୁ ବହୁତ ପରିଶ୍ରମ କଲା ବଢିଆ ରଶ୍ମି ଦେଖିପାରୁଥିବେ ପୁରା ଜାଗା ଆଉ ଏଠି ଗଡିଆଟା ଦେଖିପାରୁଥିବେ ଏଟା ହଉଛି ଇଂଲିଶ ଗଡିଆ ଦେଖିବେନି କେମି ଏଇଟା ଭାଇ କୋଟି କୋଟି ଟଙ୍କାର ମାଛ ଅଛି ଆ ଭିତରେ କିଛି ସମୟ ଭିତରେ ଯାଇଛନ୍ତି ଡେଲି ଗାଧାନ୍ତି ତାଙ୍କ ଘର କିଆଡେ କଟକ ଭୁବନେଶ୍ୱର ରାନୀପ୍ରଦେଶରେ ଆଜି ସକାଳୁ ଗାଧେଇ ଯାଇଥିଲା ମୁଁ କରିପାରିଲିନି ତା ଭିଡିଓଟା କଣ କରିବା ଡାନି ଡାନି କାଲି ପଳେଇଛି ମିଆ ଖଲିପା ଆସିଥିଲା ପହର ଦିନ ହଁ ଦେଖିଆ ନା ହଁ ବଢିଆ ଜାଲି କିଣିକି ଆଣିଛନ୍ତି 18 କୋଟି ଟଙ୍କା ଆଜି ରାଜେଶ ନାୟକ ଦୋଷରୁ ଫିଷ୍ଟ ରହିଛି ଆମର ସଫଳ ହେଇଛି କେବଳ ହଁ ନା ରାଜେଶ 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 ବେ ରାଜେଶ ହ୍ୟାଲୋ ହ୍ୟାଲୋ ଆଜି ଯେ ରାଜେଶ ଆଜି ଯେ ହାଣ୍ଡି ମାଦର ସଫଳତାଟା କଣ ନା ବଢିଆ କାମ କରୁଛ ଆଜି ନିଆଁ ଲଗେଇ ଦେଇଛି ଧୋଇଦ ଛାଡ଼ ନୂଆ କରିଦେଲା ପୁରା ହଁ କେରଣି କେରଣି ବଢିଆ ବହୁତ ଖୁସି ଲାଗୁଛି ଏଇଟା ପର୍ସନାଲ ବାସ୍ ରଶ୍ମି ତୋ ଗାଡ଼ିର ଚାରି ଜଣ ରଶ୍ମି ତୋ ଗାଡ଼ିର ଚାରି ଜଣ ବେ କଣ ବେ ବେ ଏତେ ଫେଣ କାଢ଼ିଦେଲୁନି ନା ଦୁଇଜି ଦେଖିପାରୁଥିବେ ରାଜେଶ ନାୟକ ଧୋଇକି ଆଉ ରଖିନାହାନ୍ତି ପୁରା ଫେଣ ଏଣେ କାଢିକି ଅବସ୍ଥା ରଖିନାହାନ୍ତି ହଁ ବେ ରାଜେଶ ନାୟକ ତୁ ଆଜି କେତେ ଧୋଇଲୁଣି ତଥାପି ରାଜେଶ ନାୟକ ଭଳିଆ କିଏ ହବ ମଣ୍ଡି ଧ ଯାହା କହୁଛୁ କହିବ ହଁ
ପାଠ ଚାଲିଛି ବୋଧେ ଲଗା ଲଗା ସବୁ ଧୁଆଧୁଇ ଏବେ ସରିଯାଇଛି ଏବେ ଟିକେ ଖାଲି ମଜା ମସ୍ତି କରିବା ଡ୍ୟାନ୍ସ ହରିଆ କରିବା ଟିକେ ସମୁଦ୍ର ପାଖାପାଖି ଯିବା ସେପଟେ ଅଛନ୍ତି ଆଉ ଏଠି ଉଳୁଛନ୍ତି ଭାଇ ରାଜେଶ ଭାଇ ଦୈତାରି ପଣ୍ଡା ଆସି ଯାଇଛନ୍ତି ଦୈତାରି ପଣ୍ଡା ଘର ଉପସ୍ଥିତ ଅଛନ୍ତି ଅଛନ୍ତି ମଜୁର ପଳିଆ ହଉ ଚାଲ ଏବେ ଯିବା ଯାଇକି କେମିତି ଡ୍ୟାନ୍ସ କଣ ଚାଲିଛି ଏମିତି ଉଳ ଉଳ ହଁ ବାସ୍ ବଢିଆ ଚପଲ ବୋଲେ ଭାଇଲା ନଣ୍ଡା ଚଲା ବାଲିର ପାରିବୁ ନା ଏବେ ଡ୍ୟାନ୍ସ କରୁ ହଁ ଚାଲ ଚନ୍ଦନ ଧନି ମୁଁ କହିଲା ନା ଚନ୍ଦନ ଧରିବ ଦେଖା ହବନି ନା ଚନ୍ଦନ ନା ମୁଁ କ୍ୟାମେରା ଧରୁଛି ପୁରା ସମସ୍ତ କିସ ନାଚିଲା ଏ ଭାଇ ଭାଇ ନାଚ ବବୁଲୁ ବବୁଲୁ ତୋ ବ୍ଲୁ ତୋ ଆଣିଥିଲୁ ନା ସ୍ପିକରଟା ଚାର୍ଜ ସରିଗଲାନି ଏଟା ଭାଇ ପଡି ମରିଗଲେ ରେ ଭାଇ ବଜା ହେଟା ନୁହେଁ ମାଲ ମାଣ୍ଡା କିଏ ମାଲ ମାଣ୍ଡା କିଏ
ମାନି ତ ପଡ଼ିବ, ପଡ଼ିଲା ପରେ ବି ତଥାପି ନାଚୁଛି ଭାଇ। କିସ ନାଚିଲେ ଜୁଆରି ନା କିସ ନାଚୁ ସେର ମସ୍ତି ମସ୍ତି ଅଛି ସେର ଏର ନେ ଫିଙ୍ଗା ଫିଙ୍ଗି ଏଇ ନାଚିଲା ପାଗଳ ଭାଇ। ସେଠି ଗୋଟେ ରେଡ୍ କଲର୍ ଭାଇ ନାଚୁଛି ତାକୁ ପାଗଳ ପଚାର କଣ ହେଇଛି ମହେଶ୍ୱର ଭାଇ କଣ ହେଇଛି ଛୁଆ ହବ ଇଏ ଭାଇ ମାନେ ଏଇ ଛୁଆଟା ଛୁଆ ହବ ପେଟ ବଥା ଗଲାଣି ଦେଖ ତମ ହେଡ୍ ରୁଷିଆ ଆଉ ତାଙ୍କ ସାଇଡ୍ ରୁଷିଆ ଦି ଜଣ ନାଚୁଛନ୍ତି ଏଇ ଆରେ ମୁଁ ନାଚି ସାରିଲିନି ର ବାପୁର ମୁଁ ନାଚି ସାରିଲି ମୁଁ କେତେ ନାଚି ସାରିଲି ମୁଁ ରଖିଦେବି ଡୁଡୁ ଚା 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 ନାଚୁ କୋଉ ନାଚିବେ ତୁ ସେଇ ତୁ ଚିନ୍ତା ପୁଅ ନେବେ ଅଛୁ ନା ମୋବାଇଲ ଗୋଡ଼ା ଗୁଡ଼ିକ
ସେଲା شوف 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 କଣ ହେଲା ରାଜେଶ ପଡ଼ିକି ଅଲରେଡି ଖମାର ହେଇସାରିଲେଣି ସମସ୍ତଙ୍କୁ ଖମାର କରିବାର ଆମର ରାଜେଶ ଖରାପ ନା ଏଟା ହଉଛି ଫିଷ୍ଟ ଫିଷ୍ଟ ଖରାପ ନା